ଆଜିର କାହାଣୀ ହେଉଛି ଜୟ ଓ ଅଜୟଙ୍କ ଅଭିଶାପ ଓ ବିଷ୍ଣୁଙ୍କ ଅବତାର। ବହୁ ବର୍ଷ ଆଗରୁ ବୈକୁଣ୍ଠରେ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀ ବସୁଥିଲେ। ସେଠାରେ ସୁର, ଋଷି, ଗନ୍ଧର୍ବ ସବୁ ଶାନ୍ତିରେ ବସୁଥିଲେ। ବୈକୁଣ୍ଠର ଦ୍ୱାରରେ ଜୟ ଓ ଅଜୟ ନାମକ ଦୁଇ ଦ୍ୱାରପାଳ ଥିଲେ। ସେମାନେ ବହୁ ପରାକ୍ରମୀ, ଗର୍ବିତ ଓ ବିଷ୍ଣୁଙ୍କ ଭକ୍ତ ଥିଲେ। ଏକଦିନ ସନକ, ସନନ୍ଦନ, ସନାତନ, ସନକୁମାର ଏହି ଚାରି ମୁନି ବୈକୁଣ୍ଠକୁ ଆସିଥିଲେ। ସେମାନେ ବହୁତ ପବିତ୍ର ଓ ଜ୍ଞାନୀ, କିନ୍ତୁ ଆକାରରେ ଛୋଟ ଶିଶୁଙ୍କ ପରି ଦେଖାଯାଉଥିଲେ। ସେମାନେ ବିଷ୍ଣୁଙ୍କ ଦର୍ଶନ ପାଇଁ ଦ୍ୱାର ନିକଟକୁ ଆସିଲେ, କିନ୍ତୁ ଦ୍ୱାରପାଳ ଜୟ ଓ ଅଜୟ ସେମାନଙ୍କୁ ରୋକିଦେଲେ। ଋଷିମାନେ କହିଲେ, ଆମେ ଯିବାକୁ ରାସ୍ତା ରୋକୁଛ। ବୈକୁଣ୍ଠରେ ତମର ଅହଙ୍କାର ବୋଧେ କିଛି ଅଛି। ଜୟ ଓ ଅଜୟ ଗର୍ବରେ କହିଲେ, ସାଧାରଣ ଶିଶୁମାନଙ୍କୁ ଆମେ ଭିତରକୁ ଯିବାକୁ ଦେବୁନୁ। ଏକଥା ଶୁଣି ଋଷିମାନେ କ୍ରୋଧିତ ହୋଇଗଲେ ଓ ଅଭିଶାପ ଦେଲେ, ତମେ ମଣିଷ ଲୋକରେ ପୃଥିବୀରେ ଜନ୍ମ ହେବ ଓ ତମର ଗର୍ବ ସବୁ ଭଙ୍ଗ ହେବ। ଜୟ ଓ ଅଜୟ ଭୟଭୀତ ହୋଇଗଲେ ଓ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ସେତେବେଳେ ବିଷ୍ଣୁ ତାଙ୍କୁ ସାନ୍ତ୍ୱନା ଦେଲେ। ବିଷ୍ଣୁ କହିଲେ, ସର୍ବ ଘଟଣା ମୋର ଇଚ୍ଛା ଅନୁସାରେ ହୋଇଛି। ତମେ ମାଟିରେ ଜନ୍ମ ନେବ ଓ ପ୍ରତି ଜନ୍ମରେ ତୁମକୁ ମୁଁ ହିଁ ମୋକ୍ଷ ଦେବି। ସେଠାରୁ ଆରମ୍ଭ ହେଲା ବିଷ୍ଣୁଙ୍କ ତିନୋଟି ପ୍ରସିଦ୍ଧ ଅବତାର, ଯେଉଁଥିରେ ଜୟ ଓ ଅଜୟ ଦାନବ ଭାବେ ଜନ୍ମ ହୋଇଥିଲେ। ତେଣୁ ଜୟ ଗୋଟିଏ ଜନ୍ମରେ ଜୟ ହେଲେ ହିରଣ୍ୟକଶ୍ୟପ ଆଉ ଅଜୟ ହେଲେ ହିରଣ୍ୟାକ୍ଷ। ସେ ଜୟ ହିରଣ୍ୟକଶ୍ୟପ ଯେଉଁ ହୋଇଥିଲେ ସେ ସମୟରେ ବିଷ୍ଣୁ ଅବତାର ନେଇଥିଲେ ନରସିଂହ ଅବତାର। ନରସିଂହ ଅବତାର ନେଇକି ହିରଣ୍ୟକଶ୍ୟପକୁ ସେ ବଧ କରିଥିଲେ। ବରାହ ଅବତାର ହେଇକି ସେ ହିରଣ୍ୟାକ୍ଷକୁ ସେ ବଧ କରିଥିଲେ। ଦ୍ୱିତୀୟ ଜନ୍ମରେ ଜୟ ହୋଇଥିଲେ ରାବଣ, ଅଜୟ ହୋଇଥିଲେ କୁମ୍ଭକର୍ଣ୍ଣ। ବିଷ୍ଣୁ ରାମ ରୂପରେ ଜନ୍ମ ହୋଇ ସେମାନଙ୍କୁ ବଧ କରିଥିଲେ। ତୃତୀୟ ଜନ୍ମରେ ଜୟ ହୋଇଥିଲେ ଶିଶୁପାଳ, ଅଜୟ ହୋଇଥିଲେ ଦନ୍ତବକ୍ର। ସେ ସମୟରେ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ହୋଇ ତାଙ୍କର ବଧ କରିଥିଲେ। ଜୟ ଓ ଅଜୟ ଯେପରି ଦାନବ ଭାବେ ଜନ୍ମ ହେଲେ, ସେମାନଙ୍କର ମନରେ ବିଷ୍ଣୁ ପ୍ରତି ଦ୍ୱେଷ ବଢ଼ିଲା, କିନ୍ତୁ ସେହି ଦ୍ୱେଷ ମଧ୍ୟ ବିଷ୍ଣୁ ଭକ୍ତିର ଏକ ରୂପ ଥିଲା। ଭଲ ସ୍ମରଣ କି ଖରାପ, ଭଗବାନଙ୍କ ଚିନ୍ତା ହେଲେ ସେ ଭିତରୁ ମୋକ୍ଷ ନିଶ୍ଚିନ୍ତ। ଯିଏ ଭଗବାନଙ୍କ ଭକ୍ତି କରିବ ନିଶ୍ଚିନ୍ତ ମୋକ୍ଷ ପାଇବ। 3 ଜନ୍ମ ପରେ ଜୟ ଓ ଅଜୟ ଅଭିଶାପରୁ ମୁକ୍ତ ହେଲେ ଓ ପୁଣି ବୈକୁଣ୍ଠକୁ ଫେରିଲେ। ସେମାନେ ଭଲ ଭାବେ ବୁଝିପାରିଲେ, ଗର୍ବ ମଣିଷକୁ ପତନ କରାଏ, ନମ୍ରତା ମଣିଷକୁ ଈଶ୍ୱରଙ୍କ ନିକଟକୁ ନେଇଯାଏ। ତେଣୁ ଅହଙ୍କାର ଯେତେ ବଡ଼ ବ୍ୟକ୍ତିକୁ ମଧ୍ୟ ତଳକୁ ଆଣି ଦେଇପାରେ, କିନ୍ତୁ ଭକ୍ତି, ଧୈର୍ଯ୍ୟ ଓ ନମ୍ରତା ଛାଡ଼ିଲେ ମୋକ୍ଷ ମିଳେ। ଧନ୍ୟବାଦ। ଜୟ ସୀତାରାମ।